11 ଥର ବିବାହ କରିସାରିଲେଣି। ଏବେ ପୁଣି ଥରେ ବିବାହ କରିବାକୁ ବର ଅପେକ୍ଷାରେ ମହିଳା। ଶୁଣିବାକୁ ଅଜବ ଲାଗୁଥିଲେ ବି କଥାଟା କିନ୍ତୁ ସତ। ପୁରୁଷଙ୍କ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିଥିବା ମଧ୍ୟ ଏକ ସାକ୍ଷାତକାରରେ କହିଛନ୍ତି ଏହି ମହିଳା ଜଣକ। ଘଟଣା ଆମେରିକାର। ଦ ମିରର ୟୁକେର ରିପୋର୍ଟ ମୁତାବକ ଏଠିକାର ବାସିନ୍ଦା ମୋନେଟ୍ ନାମକ ମହିଳା ମନଲାଖି ପୁରୁଷଙ୍କୁ ପାଇବା ଲାଗି ବ୍ୟସ୍ତ। ଯେତେବେଳେ ସେ ଛୋଟ ଥିଲେ ତାଙ୍କ ଭାଇଙ୍କ ବନ୍ଧୁକୁ ବିବାହ କରିବାକୁ ସ୍ୱପ୍ନ ଦେଖୁଥିଲେ। ହାଇସ୍କୁଲ ପଢ଼ା ସରିବା ପରେ ତୁରନ୍ତ କରିଥିଲେ ପ୍ରଥମ ବିବାହ। ଏହାପରେ ସେ 11 ଥର ବିବାହ କରିସାରିଲେଣି। 9 ଜଣକୁ 11 ଥର ବିବାହ କରିସାରିଲେଣି ମୋନେଟ। ତାଙ୍କର କୌଣସି ବିବାହ ଅଧିକ ସମୟ ତିଷ୍ଠି ନାହିଁ। ତେବେ 12ତମ ବିବାହ ପାଇଁ ବର ସନ୍ଧାନରେ ମୋନେଟ। ବର୍ତ୍ତମାନ ମୋନେଟଙ୍କ ବୟସ 52 ବର୍ଷ। ଏକ ଗଣମାଧ୍ୟମ ସାକ୍ଷାତକାରରେ ଆସି ମୋନେଟ କହିଛନ୍ତି ଯେ ପୁଣି ଥରେ ବିବାହ କରିବାକୁ ତାଙ୍କ ପାଖରେ 28 ଜଣ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ସେ ଏହାଠାରୁ ବି ଅଧିକ ପୁରୁଷଙ୍କୁ ବିବାହ କରିବାକୁ ଚାହାନ୍ତି। ତେବେ ତାଙ୍କର କୌଣସି ବିବାହ ତିଷ୍ଠୁ ନଥିବା ବା ବାରମ୍ବାର ତାଙ୍କର ବିବାହ ଭାଙ୍ଗିଯିବାକୁ ନେଇ ସେ ଆଦୌ ଦୁଃଖୀ ନାହାନ୍ତି। ସେ ଏବେ 57 ବର୍ଷୀୟ ବ୍ୟକ୍ତି ଜଣକୁ ଡେଟ୍ କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ପୂର୍ବରୁ ମଧ୍ୟ ମୋନେଟ ଜଣକୁ 2 ଥର ବିବାହ କରିସାରିଛନ୍ତି। ଏବେ ଜନ୍ ପୁଣି ଥରେ ତାଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ଦୁହିଁଙ୍କର ଭେଟ ଅନ୍ଲାଇନ୍ରେ ହୋଇଥିଲା। ତେବେ ତାଙ୍କର 5ମ ଓ 6ଷ୍ଠତମ ସ୍ୱାମୀ ବହୁତ ଭଲ ଥିଲେ ବୋଲି ମୋନେଟ କହନ୍ତି। ୟୁରୋପୀୟ ଦେଶର ଏକାଧିକ ଥର ବିବାହ ଏକ ସାଧାରଣ ଘଟଣା ହୋଇଥିଲେ ବି ମୋନେଟଙ୍କର ଏହି ବିବାହ ସଉକ ବେଶ ରୋଚକ ବୋଲି ଚର୍ଚ୍ଚା ହେଉଛି।